ସେ ଉଠି କିଚା ଭାଇ ହଇ ନାକକୁ ଚାପି ଦେବି ଧୀରେ ଜାଣିଛୁ ନା ହଇ ଏ ଆ କରି ପଡ଼ିଗଲା ଜମା ଶୁଣୁ ନାହିଁ ଆଉ ଚେତା ଅଛି ନା ଗୀତ ଶୁଣ ତୁ ତା ତଳ ଛାଡ଼ ଦେଖିବା କେଉଁଠି ଶୋଉଛୁ ନା ଉଠୁଛୁ ଏ ତମେ ଛୁଛୁ କରିଦେଲ କି ଏ ତମେ ତା ଛୁଛୁ କରିଦେଲ କି ତାଇ ବନା ତମେ ପାଟିକି ଭାରି ଜୋର ପାକୁଳିଲାଣି ଛୁଛୁ ପୁରା ଉଦା ସବୁ କିସ କଥା କିଛ କଥା ସୋ ଫ୍ରେଣ୍ଡସ୍ ଏଇଠି ଦେଖନ୍ତୁ ମୁଁ ବସିକି ପାମ୍ପଡ଼ କାଢ଼ୁଛି ଏଇଟା ଆମର ମଙ୍ଗଳବାର ଦିନ ହେଇଥିଲା ଯେ ସବୁ ଭିଜା ହେଇଥିଲା ଖାଇବା ପାଇଁ ଚକଟିକି ଆଉ ପୂଜା ସରିଲା ବେଳକୁ ତ ହେଇଗଲାଣି ସନ୍ଧ୍ୟା ଆଉ ତ ଖିଆ ହେଇନଥିଲା ସେଇ ପାମ୍ପଡ଼ଟା ସେମିତି ଫ୍ରିଜ୍ରେ ଥୋଇ ଦେଇଥିଲେ ତାକୁ ଦୁଇ ଦିନ ହେଲାଣି ଖରାରେ ପକାଉଛି ବନେଇକି ଆଉ ଦେଖିଲା ବେଳକୁ ସେ ତେଡ଼ା ମେଡ଼ା ଭଙ୍ଗା ମଙ୍ଗା କେମିତି ହେଇଛି ପରିଶ୍ରମଟା ବେକାର ଗଲା ଭଳିଆ ଲାଗୁଛି ଦେଖିବା ଛାଣିଲେ ଜଣାପଡ଼ିବ ପାମ୍ପଡ଼ଟା କେମିତି କ'ଣ ହେଇଛି ଇଏ ସବୁ ରେଡ଼ି ହେଇକି ଜଗିଲେଣି ଯେ ଏବେଠୁ ପାମ୍ପଡ଼ ଦିଏ ଭାବିଥିଲି ଆଜି ପଣା ସଂକ୍ରାନ୍ତିଟା ପଣା ତ ପିଇ ପାରିଲେନି ଶାଗୁ ପାମ୍ପଡ଼ ଛାଣିକି ଖାଇବା ସମସ୍ତେ ଆଉ ବେକାର ହେଇଗଲା ମୋର ସବୁ ଆଉ ସବୁ ଛିଡ଼ାମିଡ଼ା ଭଙ୍ଗା ଭଙ୍ଗା ଏମିତି ହେଇଛି ଦେଖାଉଛି ଯେହେତୁ ଆପଣମାନଙ୍କୁ ଆଉ ଟିକିଏ ଦେଉଛି ଦେଖନ୍ତୁ ଏମିତି ହେଇଛି ବ୍ଲଗ୍ କରିବାର କୌଣସି ମୁଡ୍ ହିଁ ନାହିଁ ବାସ୍ ଏମିତିରେ ସିମ୍ପଲ୍ ଭିଡ଼ିଓଟେ କରୁଛି ଜିରା ଆଉ ଜୁଆଣି ପକାଇଛି ଯେଉଁଟା ଦେଖାଉଥିଲି ଆଉ ଚିଲି ଫ୍ଲେକ୍ସ ଥିଲେ ପକାଇଥାନ୍ତି ଚିଲି ଫ୍ଲେକ୍ସ ତ ମୋ ପାଖରେ ନଥିଲା ଆଉ ସବୁ ଚାଲନ୍ତୁ ସଂକ୍ରାନ୍ତି ଆଜି ଫଟାଫଟ ଗାଧୋଇବା ଗାଧୋଇକି ଆଜି ଯିବା ପୁଣି ମୋ ମନ୍ଦିରକୁ ଯିବା ଟିକିଏ ଚାରିଆଡ଼େ ତ ଆଜି ଭୋକ ଲାଗିବ ମଙ୍ଗଳାଙ୍କ ପାଖରେ ଆମ ଠାକୁରାଣୀ ପାଖରେ ଘରେ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍ ନମସ୍କାର ମୁଁ ଦୀପା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ ବହୁତ ସାରା ସ୍ୱାଗତ ଆଉ ହାପି ପଣା ସଂକ୍ରାନ୍ତି ଓଡ଼ିଆ ମାସ ଆମର ଆରମ୍ଭ ହୋଇଗଲା ଏଠୁ ଓଡ଼ିଆର ନବବର୍ଷ ଆପଣମାନଙ୍କୁ ବହୁତ ସାରା ବର୍ଷର ସମସ୍ତଙ୍କୁ ବହୁତ ସାରା ଶୁଭକାମନା ଶୁଭେଚ୍ଛା ହଠାତ୍ ଦେଖିଲେ ତ ମୁଁ ପାମ୍ପଡ଼ ପାଇଁ ମୋ ମନ ଯେତେ ଖରାପ ହେଲା ଯାହା ହଉ ପାମ୍ପଡ଼ ଫାମ୍ପଡ଼ ରଖିଦେଇକି ଟିଉସନ୍ ସାରି ଜଷ୍ଟ ପାମ୍ପଡ଼ ଫାମ୍ପଡ଼ ଟିକେ ବାଗେଇ ତ ଖରା ଶୁଖେଇଲେ ଶୁଖେଇ ଶୁଖେଇକି ଦେଖିଦୁ ଖାଇକି ଖାଲି ଜଷ୍ଟ ଖାଇ ପାଣି ଢାଳି ହେଇ ପଳେଇ ଦେଉଛି କାହିଁକିନା ମନ୍ଦିରରୁ ନନା ପଳେଇବେ ତ ଭୋଗ କରିବାଟା କଷ୍ଟ ହେଇଯିବ ଆଉ ପଳେଇ ଆସିଛି ମନ୍ଦିର ଏଇକିନା ଏବେ ନନା ଏଠି ପୂଜା କରିବେ ତୁଳସୀ ପାଖରେ ସେଟା ଆପଣମାନଙ୍କୁ ଦେଖେଇଛି କେମିତି କ'ଣ ପୂଜା କରୁଛନ୍ତି କେକ ବାନ୍ଧୁଛନ୍ତି ତାପରେ ଘରକୁ ଗଲେ ଯାହା ହେବ ଆଜି ଆଜି ସେମିତି ଶୁକ୍ରବାର ଆଜି କିଛି ତ ହେବାର ନାହିଁ ଆଜି ସଂକ୍ରାନ୍ତିଟା ପଣା ଆପଣମାନେ ନିଶ୍ଚୟ ଭାବରେ ଏନ୍ଜୟ କରୁଥିବେ ଆମର ଏଠି ବେଲର ବହୁତ ସାରା ଅଭାବ ପଣା ଫଣା ହେଇନି ଆମର ପଣା ତ ଆମେ ଖାଇଛୁ ମଙ୍ଗଳା ଉଷାରେ ପଣା ଭାଉଚ କରନ୍ତି ଦିଅନ୍ତି ଖାଇଛି କିନ୍ତୁ ଆଜି ନିହାତି ମୋଷ୍ଟ ସମସ୍ତଙ୍କ ଘରେ ହେବା କଥା ବାବା ବି ନାହାନ୍ତି ତ କରିବ କିଏ ଆମର ଚାଲନ୍ତୁ ଏମିତି ମନ୍ଦିର ପୂଜାଟା ହେଉଛି ଦେଖିବା ଦେଖିଥିବା କି ଘରକୁ ପଳେଇବା ଘରକୁ ଯାଇକି କ'ଣ ସବୁ ଆରମ୍ଭ କରିବା ଆଉ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିକି ବନ୍ଧା ଯା ଗୋଟେ ସକଡ଼ ବାନ୍ଧିଛ କାହିଁକି ଥାନ୍ତା ଗାଧେଇ ସାରିଲୁନି ସକ ଗାଧେଇ ସାରିଲୁ ସେ ଫ୍ରେଣ୍ଡସ୍ ଘରକୁ ଆସିଲା ପରେ ମୁଁ ପଖାଳ ଖାଇବାର ପ୍ରସ୍ତୁତ କରୁଛି ମାନେ ବଡ଼ି ଭାଜୁଛି ଆଳୁ ଭାଜିବା ପାଇଁ ରଖିଛି ଆଳୁ ଭାଜିବି
ଭାତ ରନ୍ଧା ହେଇକି ପଖା ହେଇକି ତାକୁ ଧୁଆ ହାତ କରିକି ଆମେ ଦହି ପକାଇକି ଖାଇବୁ। ଆଜିର ଭିଡ଼ିଓଟି ଏତିକିରେ ରଖୁଛି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ।